ବୋଉ ତ ଘରେ ନାହିଁ ଆଉ ଘର କଣ ସାବିତ୍ରୀରେ ଉଠିବାକୁ ପଡିବ। ବୋଉ ଘରେ ନାହିଁ ତୋ ବାପା ବା ତୋ ବୋଉକୁ ସଜବାଜ କରି ଗାଁ ଦାଣ୍ଡ ଯାକ ବୁଲଉଛି। ଆହା ସେଇ ଦୂର ପାହାଡରେ ବେଳା ଝୁମିରେ ନାଚେ ତା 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 ତା। ବଡ ବାପା ନମସ୍କାର। ନମସ୍କାର। ବଡ ବାପା ମତେ ଚିହ୍ନି ପାରୁନ? ରାଧୁଆ ପୁଅ ବା, ଜାପାନରେ ରହୁଥିଲି ତ ଆଜି ଆଇଲି। ବଡ ବାପା ଏମିତି କଣ ଦେଖ ବାଳ ଫଳ ବେପାର କରୁଛ ନା କଣ? ହଁ ବାପା, ଦୀର୍ଘ 20 ବର୍ଷ ହେଲା ବାଳ ବେପାର କରୁଛି। ତୁ ଗୋଟେ କାମ କରନୁ, ଆଜ୍ଞା। ବୋଉକୁ କହୁନୁ ଯେତିକି ବାଳ ଥିବ ଛିଣ୍ଡେଇକି ଦେଇଦବ। କଥାବାର୍ତ୍ତା କରୁଛ? କଥା ତ କରିବିନି। ହଁ ଆରେ ତୋ ବାପା ନା ସିନା ରାଧୁଆ, ତୁ ହଉଛୁ ପରମ ଆରେ ଗୋଟେ ଶିଷ୍ଟାଚାର ନାହିଁ ତୋର। ହଁ ବଡାକୁ ନମସ୍କାର କରୁଛୁ, ବଡ ବୋଉକୁ ନମସ୍କାର କରିବୁନି? ବଡଉ କାହାନ୍ତି? ଦେଖ नाली साड़ी पिंधी जेबे जाऊं मत कणई कणई चाहूं।